ସାଙ୍ଗମାନେ ସମସ୍ତଙ୍କୁ ମୋର ନମସ୍କାର। ମୁଁ ଆପଣଙ୍କର ସଞ୍ଜନା ଆପଣମାନଙ୍କୁ ୱେଲକମ୍ କରୁଛି ମୋ ଭିଡ଼ିଓରେ। ତ ଆପଣଙ୍କ ମଧ୍ୟରୁ କେହି କେହି ମୋତେ ଜାଣିଥିବେ ଆଉ କେହି କେହି ଜାଣିନଥିବେ। ତ ମୋ ନାଁ ହେଉଛି ସଞ୍ଜନା ବାରିକ। ମୁଁ କେନ୍ଦୁଝର ଡିଷ୍ଟ୍ରିକ୍ଟରେ ମୋର ଘର, ଷ୍ଟଡି ମଧ୍ୟ କରୁଛି ଏବଂ ଡ୍ୟାନ୍ସ ହେଉଛି ମୋର ଫେଭରେଟ୍। ଆଉ ମୁଁ ବହୁତ ଆଗରୁ ମଧ୍ୟ ଡ୍ୟାନ୍ସ କରୁଥିଲି, ବହୁତ ଛୋଟବେଳୁ ମୁଁ ଡ୍ୟାନ୍ସ କରୁଥିଲି। ଆଉ ଏବେ ଆଦିବାସୀ ଇଣ୍ଡଷ୍ଟ୍ରିରେ ମଧ୍ୟ କାମ କରୁଛି, ସେଠି ଆଲବମ୍ସ ଭିଡ଼ିଓ ବଗେରା ବନାଉଛି। ଆଉ ଇନଷ୍ଟାଗ୍ରାମ ଆଇଡ଼ିରେ ବି ମୋତେ ବହୁତ ସାରା ଭଲ ପାଇବା ଦେଉଛନ୍ତି, ବହୁତ ବହୁତ ଭଲ ପାଇବା ଦେଉଛନ୍ତି। ତ ସେଥିମଧ୍ୟରୁ ମୋର କିଛି କିଛି ସାଙ୍ଗମାନେ ଅଛନ୍ତି, ସେମାନେ ମୋତେ ସବୁବେଳେ କୁହନ୍ତି ଯେ ତୁ ତ ଏତେ ବଢ଼ିଆ ବଢ଼ିଆ ଭିଡ଼ିଓ ବନାଉଛୁ, ଏତେ ବଢ଼ିଆ ବଢ଼ିଆ ରିଲ୍ସ କରୁଛୁ ଏବଂ ବହୁତ ସାରା ପ୍ରଡ଼କ୍ସନରେ କାମ ବି କରିସାରିଛୁ, ତ ତୁ କ'ଣ ପାଇଁ ତୋର ନିଜର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲୁନୁ, ତୁ କ'ଣ ପାଇଁ ଖୋଲୁନୁ, ଏମିତି କହିକି ସମସ୍ତେ ମୋତେ କହିଲେ କି ତୁ ବି ତୋର ନିଜର ଗୋଟେ ଚ୍ୟାନେଲ୍ ଖୋଲିନେ, ଆଉ ସେଠି ତୋର ଭଲ ଭଲ ଭିଡ଼ିଓ ସବୁ ଅପଲୋଡ଼ କର, ଏମିତି ସବୁ ସମସ୍ତେ କହିଲେ। ତ ସେଥିପାଇଁ ଫାଇନାଲି ମୁଁ ଆଜି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି। ତ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ସବସ୍କ୍ରାଇବ୍ କରିଦେବେ ଆଉ ସମସ୍ତେ ବହୁତ ସପୋର୍ଟ କରିବେ। ଆଉ ମୋର ଯେମିତି ଆଲବମ୍ସ ଭିଡ଼ିଓ ଗୁଡ଼ାରେ ଯେତିକି ଭଲ ପାଇବା ଦେଉଛନ୍ତି, ଯେତିକି ସେୟାର କରିଛନ୍ତି, ଯେତିକି ଲାଇକ୍ କମେଣ୍ଟ କରିଛନ୍ତି, ମୁଁ ଆଶା କରୁଛି ମୋ ଚ୍ୟାନେଲଟିକୁ ବି ସେମିତି ଭଲ ପାଆନ୍ତୁ, ସେତିକି ସପୋର୍ଟ କରନ୍ତୁ। ଆଉ ମୋର ଚ୍ୟାନେଲ ତ ଫାଇନାଲି ମୁଁ ଖୋଲିଦେଇଛି, ଏଥିରେ ମୁଁ ମୋର ସୁଟିଂ ସେଟ୍ର କିଛି ଭିଡ଼ିଓ ଅପଲୋଡ଼ କରିବି, ମଧ୍ୟ ବ୍ଲଗିଂ ମଧ୍ୟ କରିବି, କୁଆଡ଼େ ଟ୍ରାଭେଲିଂ କଲେ ମଧ୍ୟ ଭିଡ଼ିଓ ଅପଲୋଡ଼ କରିବି। ତ ମୁଁ ଆଶା କରୁଛି ଆପଣମାନଙ୍କୁ ମୋର ଭିଡ଼ିଓ ଦେଖିବା ପାଇଁ ଯଦି ଭଲ ଲାଗିବ ଦେନ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ମୋତେ ବହୁତ ସାରା ସପୋର୍ଟ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ, ମୁଁ ସେଇ ଆଶା କରୁଛି। ଆଉ ମୋର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, କମେଣ୍ଟସ୍ ମଧ୍ୟ କରିଦିଅନ୍ତୁ। ଆଉ ନୂଆ ନୂଆ ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ପାଇବା ପାଇଁ ଆପଣମାନେ ବେଲ୍ ଆଇକନ୍ରେ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ର ଅପସନ୍ଟିକୁ ଓପନ୍ କରିଦିଅନ୍ତୁ ଏବଂ ବହୁତ ସାରା ଭଲ ପାଇବା ଦିଅନ୍ତୁ। ବାଏ ବାଏ।